10 ନଭେମ୍ବର 2025 6ଟା 45 ଦିଲ୍ଲୀ ଲାଲକିଲ୍ଲା ପାଖରେ ଥିବା ସୁନେରୀ ମସଜିଦ ପାର୍କିଂ ଲଟ୍ରେ ଏକ ଗାଡ଼ି ବାହାରିଲା ହୁଣ୍ଡାଇ i20। ସେଇ ଗାଡ଼ି ଲାଲକିଲ୍ଲା ପାଖରୁ ଏକ ସାମ୍ନା ରୋଡକୁ ୟୁଟର୍ନ ମାରିଲା। 6ଟା 42 ଲାଲକିଲ୍ଲା ପାଖରେ ଥିବା ମେଟ୍ରୋ ଷ୍ଟେସନ ଗେଟ୍ ନମ୍ବର 1ରେ ସେ ଏକ ରେଡ୍ ଲାଇଟ୍ ପାଖରେ ଷ୍ଟପ୍ ରହିଲା। ତାପରେ ବୁମ୍, ପାଖରେ ଥିବା 6ଟା କାର ଆଉ 3ଟା ଅଟୋ ଅନ୍ ଦ ଫାୟାର। ଷ୍ଟ୍ରିଟ୍ ଲାଇଟ୍ ସବୁ ବନ୍ଦ ହେଇଗଲା ଆଉ ମେଟ୍ରୋର ସବୁ କାଚ ବି ଭାଙ୍ଗିଗଲା। ସେ ବ୍ଲାଷ୍ଟ ପାଖରୁ ଟିକେ ଦୂରରେ ଥିବା ଗାଡ଼ି, ସିଏ ଗାଡ଼ିରେ ବି କାଚ ସବୁ ଭାଙ୍ଗିଗଲା। ଗାଡ଼ି ବ୍ଲାଷ୍ଟରେ ଯେଉଁ ବ୍ରୋକନ୍ ପାର୍ଟ ଥିଲା ସେ 150 ମିଟର ପର୍ଯ୍ୟନ୍ତ ଦୂରକୁ ଉଡ଼ିଗଲା। ସେ ଟାଇମ୍ରେ 2 ଜଣ ୟୁଟ୍ୟୁବରେ ଫିଲ୍ମ କରିଥିଲେ। ଏଇ 2ଟା ଭିଡ଼ିଓକୁ ଦେଖନ୍ତୁ। ଗଭର୍ଣ୍ଣମେଣ୍ଟ ଏହାକୁ NIAରେ କେସ୍କୁ ଫାଇଲ୍ କରିଛି। ଲାଇକ୍ ସବସ୍କ୍ରାଇବ୍ ଜରୁର କରନ୍ତୁ।